ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର, ନିଜର ବୃତ୍ତିକୁ ବହୁତ ଶୁଦ୍ଧ ପବିତ୍ର କରିବାକୁ ହେବ। କୌଣସି ବି ବେନିୟମ ବା ଓଲଟା କାର୍ଯ୍ୟ କରିବା ଉଚିତ ନୁହେଁ। ବହୁତ ବହୁତ ସାବଧାନ ରହିବାକୁ ହେବ। ବୁଦ୍ଧିକୁ କାହା ସହିତ ଲଗାଇବା ଉଚିତ ନୁହେଁ। ଅନ୍ତରର ସଚ୍ଚା ସ୍ନେହ କେବଳ ବାବାଙ୍କ ସହିତ ହିଁ ରଖିବାକୁ ହେବ। ଅନ୍ୟ ସମସ୍ତଙ୍କ ସହିତ ଅନାସକ୍ତ ବା ନାମମାତ୍ର ସ୍ନେହ ରହିବା ଉଚିତ। ନିଜର ସ୍ଥିତିକୁ ଏପରି ଆତ୍ମ-ଅଭିମାନୀ କରିବାକୁ ହେବ, ଯାହାକି ନିଜର ଶରୀର ପ୍ରତି ମଧ୍ୟ ମୋହ ନଥିବ। ବରଦାନ: ସ୍ୱରାଜ୍ୟର ସଂସ୍କାର ଦ୍ୱାରା ଭବିଷ୍ୟତର ରାଜ୍ୟ ଅଧିକାର ପ୍ରାପ୍ତ କରୁଥିବା ଭାଗ୍ୟବାନ ଆତ୍ମା ହୁଅ। ବହୁତ କାଳର ସ୍ୱରାଜ୍ୟ ଅଧିକାରୀ ହେବାର ସଂସ୍କାର ଭବିଷ୍ୟତରେ ମଧ୍ୟ ବହୁତ କାଳ ପର୍ଯ୍ୟନ୍ତ ରାଜ୍ୟ ଅଧିକାରୀ କରିଦେବ। ଯଦି ବାରମ୍ବାର ମାୟାର ବା ସଂସ୍କାରର ବଶୀଭୂତ ହୋଇଯାଉଛ, ଅଧିକାରୀ ହେବାର ସଂସ୍କାର ନାହିଁ, ତେବେ ରାଜ୍ୟ ଅଧିକାରୀମାନଙ୍କର ରାଜ୍ୟରେ ରହିବ, ନିଜକୁ ରାଜ୍ୟ-ଭାଗ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଜ୍ଞାନରୂପୀ ଦର୍ପଣରେ ନିଜର ଭାଗ୍ୟ ରୂପୀ ଚେହେରାକୁ ଦେଖ। ବହୁତ ସମୟର ଅଭ୍ୟାସ ଦ୍ୱାରା ନିଜର ବିଶେଷ ସହଯୋଗୀ କର୍ମଚାରୀ ବା ରାଜ୍ୟ କାରବାରର ସାଥୀମାନଙ୍କୁ ନିଜର ଅଧିକାରରେ ଚଲାଅ, ସେମାନଙ୍କର ରାଜା ହୁଅ, ତେବେ କୁହାଯିବ ସୌଭାଗ୍ୟଶାଳୀ ଆତ୍ମା। ସ୍ଲୋଗାନ: ସକାଶ ଦେବାର ସେବା କରିବା ପାଇଁ ବେହଦର ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ଓମ୍ ଶାନ୍ତି।